ଦେଖନ୍ତୁ, ସୁଭଦ୍ରା ଯୋଜନାର ଫର୍ମ ଆସିଗଲା। ଆଉ ଏଇ ଫର୍ମକୁ ଭରିବା ସମୟରେ ଯଦି ଆପଣ ଏଇ ଭୁଲଟି କରିବେ ତେବେ ଆପଣ ଟଙ୍କା ପାଇବେ ନାହିଁ। ତା ଛଡ଼ା ଏଇ ଫର୍ମଟିକୁ ଭରିଲା ପରେ କେଉଁଠି ନେଇକି ଡିପୋଜିଟ୍ କରିବେ ଯାହାଫଳରେ ଆପଣ ଟଙ୍କା ପାଇବେ, ଫୁଲ୍ ଡିଟେଲରେ ମୁଁ ଆପଣଙ୍କୁ ଜଣେଇବି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଭିଡିଓ ଗୋଟେ ଲାଇକ୍ କରିବେ, ନିଜ ସାଙ୍ଗସାଥି ମାନଙ୍କୁ ସେୟାର କରିକି ଜଣାଇଦେବେ। ଏ ଦେଖନ୍ତୁ ସୁଭଦ୍ରା ଯୋଜନାର ଇଏ ଯେଉଁ ଫର୍ମଟି ରହିଛି, କିଛି ବି ଆପଣ ଯୋଜନା ବିଷୟରେ ଅଧିକ ଜାଣିବେ ସରକାରଙ୍କ ତରଫରୁ ଦେଖନ୍ତୁ ଟୋଲ ଫ୍ରି ନମ୍ବର ଜାରି ହୋଇଛି, ଆପଣ କଲ୍ କରିବେ। ଏବେ ଦେଖନ୍ତୁ, ପ୍ରଥମେ 1 ନମ୍ବର ଲେଖା ହେଇଛି ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ। ଯିଏ ଆପ୍ଲାଏ କରିବ ଆଧାର କାର୍ଡରେ ଯେଉଁ ନାମ ଅଛି ସେଇ ନାମ ଦେବେ। ତାପରେ 2ରେ ନିଜର ଆଧାର ନମ୍ବର, ଯେଉଁ 16ଟା ନମ୍ବର ରହିଛି, 12ଟା ନମ୍ବର ସରି, ତାପରେ ଆଧାର ନମ୍ବର ଯେଉଁ ଆପଣଙ୍କର 12ଟା ନମ୍ବର ରହିଛି, ଏଠି ଆଧାର ନମ୍ବର ଦେବେ 4ଟା 4ଟା 4ଟା। ତାପରେ ସ୍ୱାମୀ ବା ପିତାଙ୍କ ନାମ, ଯଦି ସ୍ତ୍ରୀ ଲୋକମାନେ ଆପ୍ଲାଏ କରିଥିବେ ତାଙ୍କର ସ୍ୱାମୀର ନାମ ଦେବେ। ଯେଉଁମାନେ ମ୍ୟାରେଡ୍ କରିନାହାନ୍ତି, ଝିଅ ଅଛନ୍ତି, ବୟସ 21 ବର୍ଷ ହେଇଯାଇଛି, ସେମାନେ ଆପ୍ଲାଏ କରିବେ, ସେମାନେ ତାଙ୍କ ପିତାଙ୍କ ନାମ ଦେବେ। ଜନ୍ମ ତାରିଖ ଦେଖନ୍ତୁ, ଦିନ ଦେବେ, ମାସ ଦେବେ, ବର୍ଷ ଦେବେ। ତାପରେ ଦେଖନ୍ତୁ, ଆପଣ ଜେନେରାଲ ଥିଲେ, ଏସ୍ସି ଥିଲେ, ଏସ୍ଟି ଥିଲେ ବା ଶାରୀରିକ ଭିନ୍ନକ୍ଷମ ଥିଲେ, ଏଠି ହଁ ନାଁରେ ଠିକ ମାରିବେ। ତାପରେ ଦେଖନ୍ତୁ, ଆଧାର ସଂଯୁକ୍ତ ମୋବାଇଲ ନମ୍ବର, ଆପଣ ମୋବାଇଲ ନମ୍ବର ଦେବେ ଯୋଉଟା ଆପଣଙ୍କର ଆଧାର କାର୍ଡ ସହ ଲିଙ୍କ ଥିବ ସେ ମୋବାଇଲ ନମ୍ବର ଦେବେ। ଆଉ ଗୋଟେ ଏକ୍ସଟ୍ରା ମୋବାଇଲ ନମ୍ବର ଯଦି ଥିବ ଆପଣ ଏକ୍ସଟ୍ରା ମୋବାଇଲ ନମ୍ବର ଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ଜିଲ୍ଲା, ଗ୍ରାମ ପଞ୍ଚାୟତ, ଗ୍ରାମ ଦେବେ, ଗ୍ରାମ ପଞ୍ଚାୟତ ନାଁ ଦେବେ, ବ୍ଲକ ନାଁ ଦେବେ, ଇଏ ସହରାଞ୍ଚଳ ପାଇଁ ୱାର୍ଡ ନମ୍ବର ଦେବେ, ଅର୍ବାନ ଲୋକାଲ ବଡି ଦେବେ, ସହର ନାମ ଦେଖିବେ। ଏଇଠି ଦେଖନ୍ତୁ, ଯାହା ମୁଁ କହୁଥିଲି ଯେଉଁ ଧ୍ୟାନ ଦେବେ, ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ। ଆଧାର ସକ୍ଷମ କ'ଣ ନା, ଆପଣଙ୍କ ଆଧାର କାର୍ଡରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିବ ସେହି ବ୍ୟାଙ୍କ ଆକାଉଣ୍ଟ ଦେବେ। ପ୍ରତି ଆଧାର କାର୍ଡରେ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ରହେ। ଯଦି ଆପଣ ଅଲଗା ବ୍ୟାଙ୍କ ଆକାଉଣ୍ଟ ଦେବେ ଟଙ୍କା ଆସିବନି, କାହିଁକି ନା ସରକାର ଯେଉଁ ଟଙ୍କା ପଠାଇବେ ଆଧାର କାର୍ଡ ମାଧ୍ୟମରେ ପଠାଇବେ, ଏଇଟା ଧ୍ୟାନ ଦେବେ। ତାପରେ ପଛପଟେ ଆପଣଙ୍କୁ ସବୁଗୁଡ଼ିକ ଠିକ ମାରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଓଡ଼ିଶାର ବାସିନ୍ଦା ଅଟେ, ଠିକ ମାରିବେ। 1 ଜୁଲାଇ 2024 ସୁଦ୍ଧା ମୋର ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ବା 60 ବର୍ଷର କମ, ଠିକ ମାରିବେ। ମୁଁ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଯୋଜନା ଅଧୀନରେ ମାସିକ 1500 ଟଙ୍କା ଅଥବା ତଦୁର୍ଦ୍ଧ କିମ୍ବା ବାର୍ଷିକ 18,000 ଟଙ୍କା ଅଥବା ତଦୁର୍ଦ୍ଧ ଆର୍ଥିକ ସହାୟତା ରାଶି ପାଉନାହିଁ, ଠିକ ମାରିବେ। 2ରେ ଦେଖନ୍ତୁ, ମୁଁ କିମ୍ବା ମୋ ପରିବାର କୌଣସି ସଦସ୍ୟ ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ, ଏମ୍ପି କିମ୍ବା ବିଧାନସଭାର ସଦସ୍ୟ ନାହାନ୍ତି, ତେବେ ଠିକ ମାରିବେ। ଯେତେଗୁଡ଼ା ରହିଛି ସବୁଗୁଡ଼ାକ ଆପଣଙ୍କୁ ଠିକ ମାରିବାକୁ ପଡ଼ିବ। ଏବେ ଏଇ ଫର୍ମଟିକୁ ଫିଲଅପ୍ କଲା ପରେ କରିବେ କ'ଣ, କେଉଁଠି ଦେବେ, ଏଟାକୁ ଆପଣଙ୍କୁ ନେଇକି ଜନସେବା କେନ୍ଦ୍ର ହଉ କିମ୍ବା ମୋ ସେବା କେନ୍ଦ୍ରରେ ନେଇକି ଡିପୋଜିଟ୍ କରିବାକୁ ପଡ଼ିବ। ସିଏ ଆପଣଙ୍କ ଆଙ୍ଗୁଳି ଦେଇକି ଏକ ବାୟୋମେଟ୍ରିକ୍ କରିବେ, ଆପଣଙ୍କ ଫୋନକୁ ଏକ ଓଟିପି ଆସିବ, ତେବେ ଯାଇକି ହେବ। ଆଉ ଏଥିପାଇଁ ମଧ୍ୟ ଭାବୁଥିବେ, ଯଦି ଆମେ ଏବେ କରିଦେଲେ ହେଇଯିବ କି, ଏବେ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ତାର ୱେବସାଇଟ୍ ଆସିନି, ଆଉ ଦିନେ 2 ଦିନ ଅପେକ୍ଷା କରନ୍ତୁ, ଆପଣ ଯାଇକି ମଧ୍ୟ କରିପାରିବେ ଏଇ କାମଟିକୁ। ଆଉ ଏଇ ଫର୍ମଟିକୁ ଅଙ୍ଗନବାଡି କେନ୍ଦ୍ରରେ ମାଗଣାରେ ମିଳୁଛି, ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରରେ ମଧ୍ୟ ପାଇଯିବେ ଫ୍ରିରେ। ଯଦି ଆପଣ କେଣେ ନ ପାଇବେ, ଅନଲାଇନ୍ରୁ ଡାଉନଲୋଡ୍ କରିଦେବେ, ଆମେ ଡେସ୍କ୍ରିପ୍ସନ୍ରେ ଲିଙ୍କ ଦେଇଦେବୁ, ସେଇଠୁ ଡାଉନଲୋଡ୍ କରିଦେଇକି ଆପଣ ଏହାକୁ ଏକ କଲର୍ ପ୍ରିଣ୍ଟ କାଢ଼ିକି ମଧ୍ୟ କାମରେ ଲଗେଇ ପାରିବେ। ତେବେ ଇଏ ରହିଛି ସୁଭଦ୍ରା ଯୋଜନାର ଫର୍ମ, ନିହାତି ଜାଣିଲେ ଆପଣମାନେ ସାଙ୍ଗସାଥିମାନଙ୍କୁ ଜଣାଇ ଦିଅନ୍ତୁ।